ଆଜ୍ଞା, ମୁଁ ଯେତେବେଳେ ଥିଲି ଜେଲ୍ ଭିତରେ, ମୋତେ ମୋ ମିସେସ୍ ଯାଇ ଦେଖା କରିଥିଲେ। ତାପରେ ଏମିତି କହିଲେ, ଏମିତି ଧମକ ଚମକ ମିଳୁଛି। ମୁଁ ବି କହିଥିଲି ଯେ ତୁମେ ଆଇନର ଆଶ୍ରୟ ନିଅ, ଯାହା ବି ହେଉ ସେ ଆଇନର ଆଶ୍ରୟ ତ ନେଲେ। ଆପଣ ଆଶ୍ରୟ ନେଲେ ଆଜ୍ଞା, ସେ କଥା ହେଉଛି ସେଇଟା ଯେ ଆଇନ ଉପରୁ ଆମ ପରିବାରର ଟୋଟାଲି ଭରସା ତୁଟି ଯାଇଛି। କାହିଁକି ତୁଟି ଯାଇଛି ମୁଁ ଏଠି କ୍ଲିଅର କରିବାକୁ ଚାହିଁବି। ସେତେବେଳର ଯିଏ ପ୍ରେଜେଣ୍ଟ ଆଇଆଇସି ଥିଲେ, ମୁଁ ତାଙ୍କୁ ଯେତେବେଳେ କହିଲି ଆଜ୍ଞା ମୋ ଭାଇକି ହତ୍ୟା କରାଯାଇଛି, ଆପଣ କୌଣସି ନା କୌଣସି ତରିକାରେ ସେ ହତ୍ୟାକାରୀକି ଧରନ୍ତୁ। ସିସିଟିଭିରେ ଦେଖାଯାଉଛି ଯେ ଗୋଟେ ଲୋକ 10 ଲିଟର ପେଟ୍ରୋଲ ଧରିକି ଆସୁଛି ରାତି 2:53ରେ। ତ ସିସିଟିଭି ପେଟ୍ରୋଲ ତ ଆଉ ବଜାରରୁ ନେଇନଥିବ, କୌଣସି ପେଟ୍ରୋଲ ଟାଙ୍କିରୁ ନେଇଥିବ। ମୁଁ ଯେତେବେଳେ ମୋ ମାଇଣ୍ଡରେ ଆଜ୍ଞା, ସେମାନେ ପୋଲିସ ଚାକିରି କରିଛନ୍ତି, ମୁଁ ଆଜ୍ଞା ମୋ ମାଇଣ୍ଡରେ ଯେତେବେଳେ ଚିନ୍ତା କଲି, ବିଚିତ୍ରାନନ୍ଦ ସାମଲ ଯେତେବେଳେ ଆଇଏଏସ୍ ଥିଲେ, ମୁଁ କହିଲି ଆଜ୍ଞା ଆପଣ ଗୋଟେ ସବୁଠାରୁ ବେଟର ଦେନ୍ କାମ ହେଉଛି, ଆପଣ ପେଟ୍ରୋଲ ଟାଙ୍କିର ଫୁଟେଜଟା ଦେଖିଦିଅନ୍ତୁ, ପ୍ରକୃତ ଆସାମୀ କିଏ ଧରା ପଡ଼ିଯିବ। କିନ୍ତୁ ସେତେବେଳର ଆଇଏଏସ୍ ବିଚିତ୍ରାନନ୍ଦ ସାମଲ ଆଉ ହେଡ଼ କନେଷ୍ଟବଳ କୀର୍ତ୍ତି ମହାପାତ୍ର, ଇଏ ଉଭୟ କେସ୍ଟାକୁ ଏମିତି ଘଣ୍ଟ ଘୋଡ଼େଇ ରଖିଲେ ଯାହାକି ଆଜିକି 4.5 ବର୍ଷ ହୋଇଗଲାଣି, କେସ୍ର କୌଣସି ସମାଧାନ ହୋଇପାରୁନାହିଁ କି କୌଣସି ଆକ୍ୟୁଜ୍ ଧରା ପଡ଼ିପାରୁନାହାନ୍ତି। ଆକ୍ୟୁଜ୍ ମାନେ ଖୋଲା ଆକାଶରେ ବୁଲୁଛନ୍ତି, କିନ୍ତୁ ସେ ଆକ୍ୟୁଜ୍ମାନଙ୍କୁ କେହି ଧରିବା ପାଇଁ ରାଜି ନୁହଁ। ତା'ର ମୁଖ୍ୟ କାରଣ ହେଉଛି ଏହି ସରକାର ପାଖରେ ସେମାନେ ନିଜର ମୁଣ୍ଡ ବିକିଛନ୍ତି, ଯାହାକି ଏ ସରକାର ସେମାନଙ୍କୁ ଆଗକୁ ଆଣିବାକୁ ଚାହୁଁନାହାନ୍ତି। ଆଣିଲେ ହିଁ ସବୁ ଘଟଣାର ପର୍ଦ୍ଦାଫାସ ହୋଇଯିବ ବୋଲି ସରକାରଙ୍କ ମନରେ ବି କେଉଁଠି ନା କେଉଁଠି ଭୟ ଅଛି। ତେଣୁକରି ଇଏ ପୋଲିସବାଲାଙ୍କୁ ଲଗେଇ ଯେଉଁ ମୋ ପରିବାରକୁ ନେଇ 14 ଦିନ ରଖିଲେ ଝାରପଡ଼ା ଜେଲ୍ରେ, ୟା ପଛର ଉଦ୍ଦେଶ୍ୟ ହେଉଛି ଯଦି ଆମ୍ଭେମାନେ ସାଙ୍ଗେ ସାଙ୍ଗେ ଏଠିକି ଆସିଥାନ୍ତୁ, ମିଡ଼ିଆ ବନ୍ଧୁମାନେ ଆମକୁ ସହଯୋଗ କରିଥାନ୍ତେ, ଏ କେସ୍ଟା ହାଇଲାଇଟେଡ଼୍ ହୋଇଥାନ୍ତା, ରାଜ୍ୟ ସରକାର ପୁଣି ଥରେ ପରି କେସ୍ ଭଳି ଫସି ଯାଇଥାନ୍ତେ। ସେଥିଲାଗି ସେମାନେ ଆମକୁ ନେଇ 14 ଦିନ ଝାରପଡ଼ା ଜେଲ୍ରେ ରଖିଲେ, ଯାହାକି ବେଲ୍ ପାଇକିରି ମୁଁ ଏଠିକି ଆସିଛି। ମୁଁ କ'ଣ ଅପରାଧ କରିଥିଲି ସେଠି ଯେ ମୁଁ ବି ନିଜେ ବୁଝିପାରୁନାହିଁ, ଯେ ଯାହାକି ମୋତେ ଏଇକିଣି 14 ଦିନ ଯେଉଁ ମୁଁ ଜେଲ୍ ଭୋଗିଲି, ମୋ ମାନ ସମ୍ମାନ ଯେଉଁ କ୍ଷତି ହେଲା ତାକୁ ଫେରେଇବ କିଏ? ଏ ରାଜ୍ୟ ସରକାର ତ ଦେଇପାରିବେ ନାହିଁ, କାହିଁକିନା ମୋ ଭାଇଟାର ହତ୍ୟା ହେଲା, ହତ୍ୟାକାରୀକି ଯେଉଁଠୁ ଧରିପାରୁନାହାନ୍ତି ସେମାନେ ମାନ ସମ୍ମାନ କ'ଣ ପାଇବେ?